ସମସ୍ତେ ଋତୁ ବିଷୟରେ ଜାଣିଛ? ଆମର ଋତୁ କେତେଟା? ଛଅଟା। ତାର ନାଁ କଣ କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଠି ବି ଅଛି ଆମ ଲେଖା ହେଇଛି ଦେଖ ଋତୁ ହଉଛି 6ଟା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। 6ଟା ଋତୁ ହେଲା। 6ଟା ଋତୁରେ ଗ୍ରୀଷ୍ମ ଋତୁରେ କୋଉ କୋଉ ମାସ ପଡୁଛି ଦେଖ? ବୈଶାଖ, ଜ୍ୟେଷ୍ଠ। ବର୍ଷାରେ ଆଷାଢ଼, ଶ୍ରାବଣ, ଶରତରେ ଭାଦ୍ରବ, ଆଶ୍ୱିନ, ହେମନ୍ତରେ କାର୍ତ୍ତିକ, ମାର୍ଗଶିର, ଶୀତରେ ପୌଷ, ମାଘ, ବସନ୍ତରେ ଫାଲ୍ଗୁନ, ଚୈତ୍ର। ତାହେଲେ ଆମର ମାସ କେତେଟା ହେଲା? 12ଟା। ଇଏ ହଉଛି ଓଡ଼ିଆ ମାସ। ଋତୁ ହଉଛି 6ଟା, ମାସ ହଉଛି 12ଟା। ମାସ 12ଟା କି ମନେ ରଖିଛ କହିଲ? ଠିଆ ହେଇକି ଜଣେ ଜଣେ କି ମନେ ରଖିଛ? କହିଲ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆଉ କି ମନେ ରଖିଛ? ମନେ ରଖିଛ? କହିଲ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଭେରି ଗୁଡ୍। ଆଉ କି ମନେ ରଖିଛ? କୁହ। ଜୋର କହିବ। ଭାଦ୍ରବ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏଇଗୁଡ଼ା ସବୁ ମନେ ରଖିବ। ଓଡ଼ିଆ ମାସ ଆମେ ଇଂଲିଶ ମାସ ସମସ୍ତେ ମନେ ରଖୁଛେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଅତି ସହଜରେ ମନେ ରହିଯାଉଛି। ଏଗୁଡ଼ା ଭଲସେ ମନେ ରହୁନି ସମସ୍ତଙ୍କର, କିନ୍ତୁ ତମେମାନେ ମନେ ରଖିବ ହେଲା। ଗ୍ରୀଷ୍ମ ଋତୁରେ କୋଉ 2ଟା ମାସ ପଡୁଛି? ଗ୍ରୀଷ୍ମ ଋତୁରେ କ'ଣ? ବୈଶାଖ, ଜ୍ୟେଷ୍ଠ ପଡୁଛି। ବର୍ଷା ଋତୁରେ ଆଷାଢ଼, ଶ୍ରାବଣ ମାସ ପଡୁଛି। ଶରତ ଋତୁରେ କହିଥିଲି। ଏଗୁଡ଼ା ସବୁ ମନେ ରଖିବ। ଏଗୁଡ଼ା ବହୁତ ଜରୁରୀ ଜାଣିବା ଦରକାର ହେଲା।